ଏ ଘଟଣା ଯେତିକି ନିଷ୍ଠୁର ଆଉ ସେତିକି ହୃଦୟ ବିଦାରକ ମଧ୍ୟ। ବେଳେବେଳେ ନିଜ ପିତାଙ୍କୁ ଭଲ ବାଟକୁ ଆଣିବା ପାଇଁ ଝିଅର ବଜ୍ର ଶପଥ ତାକୁ ଏ ଦୁନିଆଠାରୁ ଅଲଗା କରିଦେଲା। ଉତ୍ତରପ୍ରଦେଶର କାନପୁର ଦେହାତରେ ଜଣେ ଛାତ୍ରୀ ତାଙ୍କ ପିତାଙ୍କ ମଦ୍ୟପାନ କାରଣରୁ ଆତ୍ମହତ୍ୟା କରିଛନ୍ତି। ଏ ମାମଲା କାନପୁର ଦେହାତର ସିକନ୍ଦରା ସହରର ଅଟେ, ଯେଉଁଠାରେ ଜବାହର ନଗର ନିବାସୀ ସଞ୍ଜୟ ଦିବାକରଙ୍କ ଝିଅ ଏହି ପଦକ୍ଷେପ ନେଇଛନ୍ତି। ସେ ଜଣେ ମଧ୍ୟବର୍ତ୍ତୀ ଛାତ୍ରୀ ଥିଲେ। ସେ ଏକ ଘରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ଘଟଣା ସମୟରେ ମା ସିକନ୍ଦରା ଜୁନିୟର ହାଇସ୍କୁଲରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବାକୁ ଯାଇଥିବା ବେଳେ ବାପା ସଞ୍ଜୟ ମଧ୍ୟ ବାହାରକୁ କାମରେ ଯାଇଥିଲେ। ଯେତେବେଳେ ଘରକୁ ଆସି ଦେଖିଲେ, ତାଙ୍କ ଝିଅ ଆଉ ଦୁନିଆରେ ନାହିଁ। ପରିବାର ସଦସ୍ୟ ପୋଲିସକୁ ଏ ବିଷୟରେ ଜଣାଇଥିଲେ। ପୋଲିସ ଘଟଣାସ୍ଥଳକୁ ଯାଇ ଅନୁସନ୍ଧାନ କରିଥିଲା ଏବଂ ସେହି ସ୍ଥାନରୁ ଆତ୍ମହତ୍ୟା ନୋଟ୍ ପାଇଥିଲା, ଯେଉଁଥିରେ ସେ ଲେଖିଥିଲେ, "ବାପା, ମଦ୍ୟପାନ ଛାଡ଼ିଦିଅ।" ତେବେ କୁହାଯାଇଛି ଯେ ବାପାଙ୍କ ମଦ୍ୟପାନ କରୁଥିବାରୁ ଝିଅ ଏଭଳି ନିଷ୍ପତ୍ତି ନେଇଛନ୍ତି। ଚିଠିରେ ଲେଖା ଅଛି, ମଦ୍ୟପାନ ହେତୁ ତାଙ୍କ ବାପା ମାଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହୁଏ, ଯେଉଁଥିପାଇଁ ସେ ବହୁତ ଚାପରେ ରୁହନ୍ତି। ଛାତ୍ରୀଙ୍କ ମଧ୍ୟବର୍ତ୍ତୀ ପରୀକ୍ଷା ମଧ୍ୟ ଚାଲିଥିଲା ଏବଂ ଏହି ତିକ୍ତତା ହେତୁ ସେ ତାଙ୍କ ଅଧ୍ୟୟନରେ ଧ୍ୟାନ ଦେଇପାରୁନଥିଲେ। ଏହି କାରଣରୁ ଛାତ୍ରୀ ଜଣକ ଏତେ ବଡ଼ ପଦକ୍ଷେପ ନେଇଥିଲେ। ବର୍ତ୍ତମାନ ଏହି ଘଟଣା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଦ ଆର୍ଥ ଖବର।